ସେମାନେ ଭୋଜି କରୁଛନ୍ତି। ସେମାନେ ଚାରିଆଡେ ଅଛନ୍ତି ଯେ ମରିୟମ ମାତା ତ ବହୁତ ଖୁସି ହେଇଥିବେ। ମୁଁ ଶୁଣିଲି ତାଙ୍କ ଭାଇ ସମାଧିରେ ଉଠିଲା। କିନ୍ତୁ ସେ ସତରେ ମରି ଯାଇଥିଲା ବୋଲି ତମେ କେମିତି ଜାଣିଲ? ମୋର ସ୍ୱାମୀ ଯିଏ କି ତାଙ୍କୁ ପରୀକ୍ଷା କରିଥିଲେ ଆଉ ନିଜେ ଯାଇକି ତା ପାଟିରେ କପଡା ଢାଙ୍କିଥିଲେ। ତାହେଲେ ତ ସ୍ୱାମୀକୁ କହ ଯୀଶୁ ତାକୁ କେମିତି ଉଠେଇଲେ ସେ ବୁଝୁ। ଆଉ ଏକ ଉଜ୍ଜଳ ଆଲୋକ ଆସି ଠିକ ସେ ସମାଧି ଉପରେ ପଡିଲା। ଆଉ ଠିକ ସେତେବେଳେ ଲାଜର ସେଠୁ ଉଡ଼ିକି ବାହାରିଲା। ନାଇଁ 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 ସେମିତି ହେଇନଥିଲା। ଯୀଶୁ ଖାଲି କହିଲେ ଲାଜାର ବାହାରି ଆସ, ଆଉ ଲାଜାର ଯୀଶୁ ଯେମିତି କହିଲେ ସେମିତି ସମାଧିରୁ ବାହାରି ଆସିଲେ। ଏ ଛୁଆ ତୁ କଣ ଭାବୁଛୁ ତୋର ବେକାର କଥାରେ ଆମେ ବିଶ୍ୱାସ କରିବୁ? ମୁଁ ଆପଣଙ୍କୁ ସତ କହୁଛି। ठीक अच्छी टिके अपेक्षा कर। प्रभु एपटे आसतु। धन्यवाद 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 धन्यवाद। तुम जीशुकर जो शिष्य ना मो साना भौणी बहुत वर्ष होला खटिया रे पड़ी मु तुमको जणैबी। धन्यवाद बहुत धन्यवाद। हां आमे करि पाइबु किंतु सहाय्य करि पाइबुनी। दया करी तांको जणैबे। हां तुमको सहाय्य करबी। हां निश्चय तुम दुई जन को सहाय्य करबी। जीवदा शीघ्र करो भीतर को आसो। हां हां आसुची। धन्यवाद। आज बहुत सुंदर दिन ना। हाँ यीशु आम गाँ को आसी तुम्हें सत्तरे जीशु को बहुत भल पाउछ ना। हाँ से लाजर को जीवित करले। से निश्चय ईश्वर को पुत्र ना। हाँ से ईश्वर को पुत्र। जीशु को आरंभ रो विश्वास न करिवार मु बहुत लज्जित। मु सब बेले यीशु को विश्वास करिछि। तुम्हें दिने जीशुकर एक महान शिष्य हबो। रुक जाए यीशु को देखिया को तुम चाहूँ। पछे पछे आसुची। आस्ते जाकुबो जीशु को टिके खाइबा को सुजोग तो दियो। ठीक अछि नियो एथिरे गोटे खाओ। वाव धन्यवाद यीशु। बड़ हेले मु भी आपण को शिष्य हेबी। फल केबे ता गछ दूर रे पड़ेनी। मु ठीक कहली ना भीतर। समस्ते खुशी रे खाओ। हम पई दाखन सोटी आनि देबो की? मु किछि शीघ्र नै कि आसुची। मोरियो कोआरे अछि? एपरि व्यस्त समय से कोआरे गला? एबे तो गाँ रे समस्त जानि चंती आपण किए? हां ता ठीक। मरियम कोउठी थिलो? मोरियो तुम कोन होचो? ए हाथ सुंदर बासना। से जाने चिकना केते मूल्यवान? तू कोन पागल हे जाइछु? काहे की एते मूल्यवान जिनिस को नष्ट करू? एई तेल 150 टଙ୍କା रे बिक्री करी दरिद्र मान को देथिले कोन भलो हिमा थांता। सब नष्ट हे गला। केते जण ही जीशु को दे पाछि। मेरी यह जीसु को इच्छा नुहे। तमे जानि पानो की तमे ता नष्ट करछो। ताको छाडी दियो।
କରୁଛ ସେ ଏକ ଉତ୍ତମ କାର୍ଯ୍ୟ କରିଅଛି ତାହାର ଯାହା ସାଧ୍ୟ ତାହା ସେ କରିଅଛି ସେ ସମାଧି ନିମନ୍ତେ ମୋର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି ପ୍ରଭୁ କଣ କହୁଛନ୍ତି କଣ ସମାଧି ସେଇଟା କେବେ ମଧ୍ୟ ହେବନି ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ ସେହି ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମ କଥା ମଧ୍ୟ କୁହାଯିବ ସେ କଣ କହୁଛନ୍ତି ସେ କଣ କହୁଛନ୍ତି ମୁଁ କିଛି ବି ଜାଣିନି ସେ କହିବାକୁ ଚାହୁଁଛନ୍ତି ସେ ଶୀଘ୍ର ମୃତ୍ୟୁବରଣ କରିବେ କିନ୍ତୁ ତାହାର କିଛି ଅର୍ଥ ନାହିଁ ମୋର କିଛି ଭୁଲ ନାହିଁ ମୁଁ କିଛି ଭୁଲ କରିନାହିଁ କିନ୍ତୁ ସେ ସ୍ତ୍ରୀ ନଷ୍ଟ କରିଛି ଆମେ ତା ବିକ୍ରି କରି ଗରିବମାନଙ୍କୁ ଦେଇ ପାରିଥାନ୍ତୁ ମୁଁ କେବଳ ସାହାଯ୍ୟ କରିବାକୁ ଚାହୁଁଥିଲି ତାହେଲେ ସେଠି ଭୁଲ କଣ ସେ ନିଶ୍ଚିତ ଭାବେ ଯୀଶୁଙ୍କ ପାଦ ତଳେ ସେ ବହୁମୂଲ୍ୟ ତେଲ ଢାଳି ନଷ୍ଟ କରୁଥିଲା ମୁଁ କିଛି ବି ଭୁଲ କରିନି ଯୀଶୁ ସେ କହୁଛି ସେ ଭବିଷ୍ୟତ ବକ୍ତା ନାଜରେଥରୁ ସେ କଣ ଜାଣିଛି ସବୁଦିନ ବ୍ୟବସ୍ଥା ପାଳନ କରିବା କେତେ କଷ୍ଟ ସେ ଲୋକମାନଙ୍କୁ ଧ୍ୱଂସ କରୁଛି ସବୁ କିଛି ଧ୍ୱଂସ କରୁଛି ମୁଁ ଶୁଣିଛି ସେ ଆଶ୍ଚର୍ଯ୍ୟ କର୍ମ କରୁଛି କଣ ସେ ବେକାର କଥା ସେ ଲୋକମାନଙ୍କୁ ଠକିବା ପାଇଁ ସୈତାନ ଶକ୍ତି ଦ୍ୱାରା ଏସବୁ କର୍ମ କରୁଛି ତାକୁ ବନ୍ଦୀ କରିବା ପାଇଁ ଆମକୁ ଗୋଟେ କାରଣ ଦରକାର ଏତେ ସାହସ ସେ ନିଜକୁ ଜିହୁଦୀ ମାନଙ୍କ ରାଜା କହୁଛି ଆମେ କିଛି ନ କରି ଚୁପଚାପ ରହିବା ଉଚିତ ନୁହେଁ ସେ ବ୍ୟବସାୟର ନିୟମ ଗୁଡ଼ିକୁ ନଷ୍ଟ କରି ପକାଇବ ସେ କିଏ ଯାଉଛି ତାକୁ ଧର ତୁ କିଏ ମୋ ନା ଜୀବିକା ମୋତେ ହଇରାଣ କରିବାକୁ ଆସିନି ମୁଁ ଯୀଶୁଙ୍କର ଜଣେ ଶିଷ୍ୟ ଯୀଶୁଙ୍କର ଶିଷ୍ୟ ଦେଖ ସେ ଏକ ଗୁପ୍ତଚର ନା ମୁଁ କିଛି କରିନି ଯୀଶୁର ଏଇ ଗୁପ୍ତଚରକୁ ଏଇ ଖଣି ହତ୍ୟା କର ନା ନା ଦୟାକରି ନାଇଁ ମୁଁ ଜାଣିଛି ଯୀଶୁ ମୋର ଅଛନ୍ତି ରୁହ ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇପାରିବି ତୁ ଯାହା କହୁଛୁ ଯଦି ସତ ଆଜି ରାତିରେ ତାକୁ ଆମ ପାଖକୁ ନେଇକି ଆସ ତେବେ ତ ଜୀବନ ରକ୍ଷା ପାଇବ କିନ୍ତୁ ଯଦି ମିଛ କହିଥାଉ ତେବେ ଏହି ନିସ୍ତାର ପର୍ବରେ ତୋର ମୃତ୍ୟୁ ନିଶ୍ଚିନ୍ତ ନିଶ୍ଚୟ ଆଜି ରାତିରେ ନେଇଯିବି ଯୀଶୁ ଭାଇମାନେ ଆଜିର ନିସ୍ତାର ପର୍ବ ଅତି ସ୍ୱତନ୍ତ୍ର ଠିକ କହିଲ ସଠିକ ଜାଗାରେ ଏ ସୁନ୍ଦର ନିସ୍ତାର ପର୍ବ ପ୍ରଭୁ ଏହା ବହୁତ ସୁଆଦିଆ ଆପଣ ନିହାତି ଖାଇ ଦେଖନ୍ତୁ ମୁଁ କେବେ ବି ଭୁଲି ପାରିବିନି ସେଦିନ ଯୀଶୁ 5,000 ଲୋକଙ୍କୁ ଖାଦ୍ୟ ଯୋଗେଇଥିବେ ତମେ ଜାଣିଛ ମୁଁ କେତେ ବ୍ୟସ୍ତ ହୋଇଗଲି ତାପରେ ମୁଁ ସେ ରୁଟି ଆଉ ମାଛ ଧରିବା ପୁଅକୁ ପାଇଲି ଆମେ କେମିତି ସେ ଦିନକୁ ଭୁଲି ପାରିବୁ ବହୁତ ଭଲ ନିଅ ଏ ରୁଟି ଖାଅ ଠିକ ଅଛି ସମସ୍ତେ ଏବେ ମୋ କଥା ଶୁଣ ଏବେ ମୋ ପାଳି ପାଣିରେ ଚାଲିବାର ସେହି ଅନୁଭୂତି ତମମାନଙ୍କ ମଧ୍ୟରୁ କାହାକୁ ଜଣାଅଛି ମୁଁ ଚାଲିଛି ହଁ ମତେ ମନେ ପଡୁଛି ତମେ ଚାଲିଥିଲ କିନ୍ତୁ କେତେ ପାଦ ଚାଲିଥିଲ ହଁ କେବଳ 2 ପାଦ ହଁ କିନ୍ତୁ ସେତେବେଳେ ଯୀଶୁ ମୋ ହାତ ଧରିଲେ ଆଉ ସେତେବେଳେ ମୁଁ ଜାଣିପାରିଲି ମୁଁ ରକ୍ଷା ପାଇ ମୁଁ ସେଦିନ କେବେ ବି ମୁଁ ତୁମମାନଙ୍କ ସହିତ ଏହି ନିଷ୍ଠାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କରେ ଆମେ ମଧ୍ୟ ଯୀଶୁ ଆମେ ମଧ୍ୟ ନିଅ
ସତରେ ସ୍ଥାପିତ ନୂତନ ନିୟମ। ତୁମ ମଧ୍ୟରୁ ଜଣେ ମତେ ଅସ୍ୱୀକାର କରିବ। କଣ ଅସ୍ୱୀକାର କରିବ? ଆମେ କେମିତି ଆପଣଙ୍କୁ ଅସ୍ୱୀକାର କରିବୁ? ତାହା ସତ୍ୟ ନୁହେଁ, ସବୁ ଆମେ ମିଶିକି ଯାଇଛୁ, ଆମେ ସବୁ କିଛି ମିଶିକି କରୁଛୁ। ହଁ ତାହା ଠିକ। କିଏ ଏମିତି କରିପାରିବ? ଯାକୁବ ତମେ ନୁହଁ ତ? ତୁମେ କଣ କହୁଛ? ମୁଁ କେବେ ନୁହେଁ। ମୁଁ ପ୍ରସାରିତ ହେବି ଏବଂ ତୁମେମାନେ ସମସ୍ତେ ଛିନ୍ନ ଭିନ୍ନ ହୋଇଯିବ, କିନ୍ତୁ 3 ଦିନ ପରେ ମୁଁ ଉତ୍ଥାପିତ ହେବି ଏବଂ ତୁମମାନଙ୍କ ଆଗେ ଗାଲିଲିକି ଯିବି। ଆପଣ କାହିଁକି ସେମିତି କହୁଛନ୍ତି? ଆମେ କାହିଁକି ଆପଣଙ୍କୁ ପରିତ୍ୟାଗ କରିବୁ? ଆପଣ ଜାଣିନାହାନ୍ତି ଆମେ କେତେ ଆପଣଙ୍କୁ ପ୍ରେମ କରୁଛୁ। ମୁଁ ଆପଣଙ୍କ ପାଇଁ ମୋ ଜୀବନ ଦେଇଦେବି। ହଁ ଆମେ ସମସ୍ତେ ଦେବୁ। ତୁମେ ତମ ଜୀବନ ମୋ ପାଇଁ ଦେବ। ଏହି ରାତିରେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ 3 ଥର ସ୍ୱୀକାର କରିବ। ସେଇଟା ଅସମ୍ଭବ। ମୋତେ ଆପଣଙ୍କ ପାଇଁ ମରିବାକୁ ହେଲେ ମଧ୍ୟ ମୁଁ ଆପଣଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବିନି। ଆଜି ରାତିରେ ଆମେ ଗେସମନକୁ ଯାଇ ପ୍ରାର୍ଥନା କରିବୁ। देख समय उपस्थित है मो पापी मान समर्पित है से मानक मध्य अच्छा जहाँ चुंबन करी से जीसु जीवन तुम जहाँ करने को आसी अच्छा ताहा करो दयाकरी तांको छाड़ी दियो से किछि भूल करना चलो जीवा जीसु ଏବେ ଆମେ କଣ କରିବା हमको पड़े जीवा भागो ଭିତର आसो भीतर शीघ्र चलो तुम केमिति एमिति करो तांको तुमे विश्वासघातक केमिति करो तुमे अवमान को मधुर जणे केमिति तुमे एमिति करो ए किछि टंका पाई सर्प प्रभु प्रभु मु कौन भूल कली या मोर भूल नहीं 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 नहीं
से हमको कैंसर पर वंश कहूला किंतु शेषରେ ଆମମାନେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପାଇଲେ ଏବେ ବି ଲୋକ ତାକୁ ମାନୁଛନ୍ତି ଲୋକମାନେ ମୂର୍ଖ ଥିଲେ ସେଥିପାଇଁ ସେମାନେ ତାକ୍ଷରଣାରେ ଧରାଯାଇଥିଲେ କିନ୍ତୁ ସେମାନେ ତାକୁ ଦୋଷୀ କରୁଅଛନ୍ତି ଆମେ ଆମର ସମସ୍ତ ଶକ୍ତି ଦ୍ୱାରା ଚେଷ୍ଟା କରିବା ଲୋକମାନଙ୍କୁ ତାର ବିରୋଧ କରିବା ମାନେ ଆଗରୁ ଗୁପ୍ତଚରମାନ ପଠେଇ ସାରିଅଛୁ ସେ ଜଣେ ମିଥ୍ୟା ଭବିଷ୍ୟତ ବକ୍ତା ତାର ଏତେ ସାହସ ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହୁଛି ଯୀଶୁ ଖ୍ରୀଷ୍ଟ Because himself, the King was chose. He claims to destroy the temple and rebuild it in 3 days. Because himself, the Son of God. What further proof do we need? Is worthy to die. For the innocent people he has deceived and for affronting God. That man must die. He must be crucified. We must never let this happen again. To you have glory replied. Are you the Christ, the Son of God? ହଁ ମୁଁ ସେହି Make him stand trial, take him to face. କେତେ କାମ ତୁମକୁ ଦେଖ ନେଇକି ଚାଲ ସେ ସମସ୍ତଙ୍କୁ ଠକିଛି କେତେ ସାହସ ସେଇ ଛୋଟା ଲୋକର ପାପ ନାହିଁ ବୋଲି କହୁଛି ସେ ବିଶ୍ରାମ ନା ପ୍ରଭୁ ସେହି ବ୍ୟଭିଚାରିଣୀ ସ୍ତ୍ରୀ ସହିତ ତାକୁ ଦେଖିକି ଜାଣିଗଲି ସେ ନିହାତି ଗୋଟେ ଠକ I find in him no fault at all. Whom will he that I believe unto thee? His forever for the King. We have a land by our love.
को क्रूस रे चढ़ाओ। ସେହିପରି ହଉ। ତାଙ୍କୁ କ୍ରୁଶରେ ଚଢ଼ାଅ। ପିଲାଙ୍କ ଆଦେଶ ଅନୁଯାୟୀ এই অপরাধী নিশ্চিত দণ্ড পাইব। ହେ ମହାରାଜ, ଜିହୁଦୀ ମାନଙ୍କର ରାଜାଙ୍କ ଜୟ। ଜିହୁଦୀ ମାନଙ୍କର ରାଜାଙ୍କ ଜୟ। ଯଦି ତମେ ରାଜା, ତମ ରାଜପ୍ରସାଦ କାହିଁ? ଆପଣଙ୍କର ହଜି ଯାଇଥିବା ମୁକୁଟ ଏଠାରେ ଅପେକ୍ଷା କରିଛି। हे महाराज, ଏହି ପାପୀର ପାପ କ୍ଷମା କରନ୍ତୁ। ମୁଁ ତତେ ଜାଣିଛି, ତୁ ବି ଜଣେ ଯୀଶୁଙ୍କ ଶିଷ୍ୟ ନା? ନା, ମୁଁ ନୁହଁ। ସେତିକି, ତାକୁ ନେଇକି ଯାଅ। ତମେ ଜାଣିଛ ସେ କିଏ? ହଁ, ସେ କଣ ସିମୋନଙ୍କ ଘରେ ନଥିଲା କି ଯୀଶୁଙ୍କ ସହିତ? ହଁ ଠିକ, ସେ ଜଣେ ଶିଷ୍ୟ ପିଟର। ନା, ତମେ ସମସ୍ତେ ଭୁଲ ବୁଝିଛ। ମୁଁ ତାଙ୍କ ଶିଷ୍ୟ ନୁହଁ। ମୁଁ ୟାକୁ କିଛି ମନ୍ଦିର ଦେଖିଥିଲି, ଏ ସେମାନଙ୍କ ମଧ୍ୟରୁ ଜଣେ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ସେହି ପାଗଳ ଲୋକକୁ ଜାଣିନି। ତା କଥା ଭୁଲି ଯାଅ। ଚାଲ ଯୀଶୁକୁ ଦେଖି ଯିବା, କ୍ରୁଶାର୍ପିତ କରିବା। ଚାଲ ଯିବା। ମୁଁ ଶପଥ କରିଥିଲି, ଏବେ ମୁଁ କଣ କଲି? ମୁଁ ତାଙ୍କ ଆଖିକୁ ଦେଖି କହିଥିଲି ଯେ ମୁଁ ତାଙ୍କୁ ଭଲ ପାଏ। ଯଦିଓ ମତେ ବଦଳତେ ମୁଁ ଅସ୍ୱୀକାର କରିବିନି। ସତରେ ମୁଁ ଝିଅଟାକୁ କେମିତି ଅଲଗା?
ନା ମୁଁ ନୁହଁ ପ୍ରଭୁ ପ୍ରଭୁ
हे प्रभु ମୋର ପାପ ନିମନ୍ତେ ତୁମ ହସ୍ତରେ ପାପର ରାଜ ସମର୍ପଣ କରୁଛି। परमेश्वर द्वारा प्रहारित और दुखग्रस्त हुए मने मात्र से आम्भमानकर अधर्म निमंते क्षत विक्षत हेले और आम्भमानकर अपराध निमंते चूर्ण हेले। My Lord.
ମୁଁ ଆପଣଙ୍କୁ ପରିତ୍ୟାଗ କଲି। এই জায়গা ପ୍ରକୃତରେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଚିରି ଯାଇଛି। ତାହା ବାଜେ କଥା। ସେଇଠି ଦେଖ ସବୁ କିଛି ସମାପ୍ତ ହେଇଛି। ସେ ମଧ୍ୟ ଜଣେ ଦୁର୍ବଳ ଓ ସାଧାରଣ ମନୁଷ୍ୟ ଥିଲା। ରାସ୍ତା ବନ୍ଦ କର ଆଉ କାହାକୁ ବି ସମାଧି ପାଖକୁ ଆସିବାକୁ ଦିଅ ନାହିଁ। ଆଜ୍ଞା। ଆମକୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଯିବାକୁ ପଡ଼ିବ। ଆମେ ତାଙ୍କୁ ଉତ୍ତମ ସମାଧି ମଧ୍ୟ ଦେଇପାରିବୁ ନାହିଁ। ହଁ, ସେଥିପାଇଁ ଏବେ ଯାହା ସବୁଠାରୁ ଉତ୍ତମ ତାହା କରିବା। କିନ୍ତୁ ସେ ବଡ଼ ପଥରକୁ ଆମେ କେମିତି ବଞ୍ଚେଇବା? ପ୍ରଭୁ ସାହାଯ୍ୟ ସମାଧି ସମାଧିରେ ଭୂତ ଅଛି। ପ୍ରଭୁ ଏହା କିପରି ହେଲା? ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ କାହିଁକି ଜୀବିତମାନଙ୍କର ଅଭ୍ୟାସ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ସେ କହିଥିଲେ ସେ 3 ଦିନ ପରେ ଉଠିବେ। ଶୀଘ୍ର ଶୀଘ୍ର ଚାଲ ଅନ୍ୟମାନଙ୍କୁ କହିବା। ହଁ, ମୁଁ ଏବେ ହିଁ ଯାଉଛି।
ए सुसमाचारକୁ ସମସ୍ତଙ୍କୁ କହିବାକୁ ପଡିବ। ଆସ ଯିବା। ଶୀଘ୍ର ଆସ। ଶେଷରେ ଆମେ ଜେରୁସାଲେମରୁ ବାହାରି ଆସିଲୁ। ବହୁତ ହାଲିଆ ଲାଗୁଛି। ମୁଁ ଟିକେ ବିଶ୍ରାମ ନେବି। ବର୍ତ୍ତମାନ ଆମେ କଣ କରିବା? କଣ କରିବା ମାନେ କଣ କହୁଛ ତମେ? ଆମକୁ ଇମାରତକୁ ଫେରି ଯିବାକୁ ହେବ। ସେଠି ଆମେ କଣ କରିବା? ମୁଁ ଜାଣିନି। ଆମକୁ ଆମର ପୂର୍ବଜମାନଙ୍କୁ ଫେରିବାକୁ ପଡ଼ିବ। କଣ ଟଙ୍କା ପାଇଁ ପୁଣି ରୋମୀମାନଙ୍କ ସହିତ ହାତ ମିଶେଇବ? କଣ ନାହିଁ ହବ? ଲୋକମାନେ ପୁଣି ତମକୁ ଘୃଣା କରିବେ। ମୁଁ କେବେ ମୋତେ କହିବି ମୁଁ ତାହା କରିବାକୁ ଚାହେଁ, କିନ୍ତୁ ମୋତେ ଅନ୍ୟ କିଛି ରାସ୍ତା ଦେଖାଯାଉନି। ସବୁ ବିଷୟ ଏତେ ଶୀଘ୍ର କେମିତି ଶେଷ ହେଇପାରିବ? ମୁଁ ଏହା ବିଶ୍ୱାସ କରିପାରୁନି। ତୁ ନିଜ ଆଖିରେ ତୁ ସବୁ ଦେଖିଛୁ। ହଁ, କିନ୍ତୁ ସେ ସବୁ ଆଶ୍ଚର୍ଯ୍ୟ କର୍ମ। ଯୋଉ ବାକ୍ୟ ସେ କହିଛନ୍ତି ତାର କିଛି ତ ଅର୍ଥ ଥିବ। ଚୁପ୍ କରେ, ସେ ମରିଯାଇଛନ୍ତି, ସବୁ ସରିଗଲା। ତୁ ଦେଖିପାରୁନୁ, ସବୁ ସମାପ୍ତ ହେଇଗଲା। କଣ ତମେ ମନେ ରଖିବା ସେ ସବୁ ଆଶ୍ଚର୍ଯ୍ୟ କର୍ମ ଯୋଉଟା ଆମେ ମିଶିକି ସବୁ ଦେଖିଛୁ। ଉଠ, ତୁ ମୋ ଖଟିଆ ଗେଲି ଚାଲ। ଯିଶୁ ସେ ଲୋକକୁ କେବଳ ଏଇ ସାଧାରଣ ବାକ୍ୟ କହି ସୁସ୍ଥ କରିଦେଲେ। ଆଉ ତାଙ୍କ ଉପଦେଶ ବିଷୟରେ କଣ? ସେ ପାଣିରେ ଚାଲିଲେ, ସେ ଅନ୍ଧମାନଙ୍କୁ ଫିଟି ଦେଇଥିଲେ। ହଁ ଠିକ, ଯୀଶୁ ମୋ ପରି ଗୋଟେ ଦିନହୀନ ଲୋକକୁ ମଧ୍ୟ ପ୍ରେମ କଲେ। ତଥାପି ଆମେ ତାକୁ ପରିତ୍ୟାଗ କଲୁ। ଆଉ ଏବେ ଆମେ ଭିଡ଼ ପରି ଦୌଡ଼ି ଯାଉଛୁ। ତୁମେମାନେ ପରସ୍ପର ଭିତରେ କଣ କଥା ହଉଛ? ତୁମ ମୁଖ କାହିଁକି ବିଷଣ୍ଣ ହୋଇଅଛି? କଣ ତମେ ଜାଣିନ ଜେରୁସାଲେମରେ କଣ ହେଇଛି? ମହାଯାଜକ ଶାସକମାନେ ନାଜରିତ ଯୀଶୁକୁ କ୍ରୁଶିତ କରିଦେଲେ। ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପ୍ରତିଜ୍ଞା ସ୍ମରଣ କର। ହଁ ଠିକ, ସେ କହିଥିଲେ 3 ଦିନ ପରେ ସେ ଉଠିବେ। ଆଜି ହେଉଛି ତୃତୀୟ ଦିନ। ହଁ ଠିକ, ଯୀଶୁ ଉଠିଛନ୍ତି। ରୁହ, ସେ କୁଆଡେ ଗଲେ? ଏବେ ତ ଏଠି ଥିଲେ। ସେ ପ୍ରଭୁ ଥିଲେ। ଶୁଣ, ସେ କହିଲେ ସେ ଗାଲିକୁ ଯିବେ ବୋଲି। ତାହେଲେ ଆମେ କଣ ଅପେକ୍ଷା କରୁଛୁ? ଚାଲ ଯିବା। ଏପଟେ ଏପଟେ, ଏଇ ଏପଟେ ଆସ, ଏପଟେ। ସେ କିଏ? ପିତର? ଯୀଶୁ ନା କିଏ ତା ପଛରେ ଯିବା ପାଇଁ ଇଏ ଜାଲ ନୌକା ଛାଡ଼ି ଦେଇଥିଲା। ମୁଁ ଭାବୁଥିଲି ଇଏ ଆଉ ଫେରିବ। ଜାଣିଥିଲି ସେ ଫେରି ଆସିବ। ଏଇଟା ଖାଲି ସମୟର ଫରକ। ତୁମେ ଏବେ କଣ କହିଲ? ଏମିତି କି ତମେ କଣ ଜାଣିଛ? ନାହିଁ ଯାକୁବ, କେଉଁଟର କାମ ମାଛ ଧରିବା। ଆଉ ମୁଁ ଠିକ ଜାଣିଛି ମୁଁ କିଏ। ଆମେ ଏମିତିରେ ବି ଏଥିରେ କିଛି ପାଇପାରିବନି। ଆମେ ସମସ୍ତେ ବହୁତ ସମୟ ପରେ ଏହା କରୁଛୁ। ଚାଲ ପୂର୍ବଥର ପରି ପୁଣି ଥରେ କରିବା। ପେତର, ଚାଲ ସେଇଠି ଜାଲ ପକେଇ ଦେଖିବା। ଜାଲ ଗୁଡ଼ିକ ଛିଣ୍ଡିଯିବ ଟିକେ ସ୍ନେହରେ।
आज आओ एक लंबा दिन बोधे आम खाली हाथ में फेरी पारिबानी हाँ आ गोटे थोड़ा चेष्टा करिबा देखो 2 3 माछ को धरी हूँ चलो कूड़ को फेरी जा किसी बच्चे करते कि एटा केमिति देखा जाउची लोकरा धान पाखरे जाल को पकाओ आ तुमे माने पाइबो से कोन कहउछथि डाहाण पार्श्व जदि एपटे थाई देखिले एइटा होची डाहाण पार्श्व आ जदि तमे से पटे थाई देखिबो एइटा होची डाहाण पार्श्व देबे सब समान हां ए मुर्दरे आमे किछि हरे बार तो नाही तुम ठीक कहिलो चलो एहा हमें करिबा 1 2 डाहाण पाखको चिमुट मुहर स्वप्न देखुची भीतर चलो जीवा चलो चले करो जो से दियो नहीं सब एक ही रचना मुझे क्षमा करो मैं तुमको स्वीकार करूं ए यह का पुत्र सिमोन तुम्हें कोन मते घर देखा अधिक प्रेम करू ओ प्रभु मु करली सब जानी आपण जानी जे मु तुमको केते भलो केबे वो मेसन को चल
ଯୀଶୁ ଜୟ। ଯୀଶୁ ଆମେ ତୁମକୁ ବହୁତ ମନେ ପକାଉଥିଲୁ। ଯୀଶୁ ଉଠିଛନ୍ତି, ସେ ଜୀବିତ ଅଛନ୍ତି। ସାଇମନ, ଥମାସ, ମାଥିଉ, ଆପଣ ଜୀବିତ ଅଛନ୍ତି। ଆମେ ଭାବିଲୁ ଆମେ ଆପଣଙ୍କୁ ଆଉ କେବେ ବି ଦେଖିପାରିବୁନି। ଆମେ ବହୁତ ଡରିଯାଉ। କଣ ତମ ସହିତ ଏଠାରେ ନାହିଁ? ଈଶ୍ୱରଙ୍କୁ ଧନ୍ୟବାଦ। ଲୁଦା ଯୀଶୁ ଏଠି ଅଛନ୍ତି। ଯୀଶୁ ଯା ହଉ ଏଥର ମୁଁ ମୋର ଉପହାର ଦେବା। ମୁଁ ଯଦି ମାଛ ନିଅନ୍ତୁ। ଧନ୍ୟବାଦ ମୋ ସାନ ଶିଷ୍ୟମାନେ। ପ୍ରଭୁ ଆମେ ତୁମକୁ ବହୁତ ଭଲ ପାଉଛୁ। ଯୀଶୁ ମୁଁ ବହୁତ ଦୁଃଖିତ ଅଟେ। ମୁଁ ଆପଣଙ୍କୁ ପରିତ୍ୟାଗ କରି ଦୌଡ଼ିଗଲି। ଯାକୋବ, ମୁଁ କଣ ତମର ସମସ୍ତ ଅପରାଧ ଆଉ ଦୁର୍ବଳତା କ୍ରୁଶରେ ବହନ କରିନି? ହଁ ପ୍ରଭୁ। ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।